ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ହେଉଛି ଭାରତୀୟ ଜନତା ପାର୍ଟିର ଫୋକସରେ ଓଡ଼ିଶା। ଆପଣ ଦେଖିବେ, ଦୁଇ ଦିନ ତଳେ ଅମିତ ଶାହା କେନ୍ଦ୍ରରେ ମିଟିଂ ନେଇଥିଲେ। ଯେଉଁ ଯେଉଁ ସିଟ୍ ସବୁ ଭାରତୀୟ ଜନତା ପାର୍ଟି ଅଳ୍ପ ଭୋଟରେ ହାରିଛି, ତାକୁ ସବୁ ବର୍ତ୍ତମାନ ଟାର୍ଗେଟ କରିଛନ୍ତି ଭାରତ ସରକାର, ମାନେ ବିଜେପି ତାକୁ ଟାର୍ଗେଟ କରିଛି। ସେ ହିସାବରେ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଆପଣ ଦେଖିବେ, ଗତକାଲିଠୁ ଆଜି ଭିତରେ 7 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି। ସେମାନେ ଏଠି ଭାରତ ସରକାରଙ୍କର ଯୋଜନା ସେଇଟା ତଳେ ଲୋକମାନଙ୍କ ପାଖରେ ପହଞ୍ଚିଲା କି ନାହିଁ ତାକୁ ଦେଖିବେ ଏବଂ ତାର ସମୀକ୍ଷା କରିବେ, ତଦାରଖ କରିବେ। ଏବଂ ଓଡ଼ିଶା ସରକାରଙ୍କ ପାଖରେ ଯେଉଁ ଗୁଡ଼ିକ ଦୋଷ ତ୍ରୁଟି ରହୁଛି ତାକୁ ମଧ୍ୟ ସେ ଗଣମାଧ୍ୟମ ମାଧ୍ୟମରେ ଲୋକଲୋଚନକୁ ଆଣିବେ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଫୋକସରେ ଓଡ଼ିଶା, ଏଥିରୁ ସ୍ପଷ୍ଟ ଅନୁଭବ ହେଉଛି। ତେଣୁ ଏହାକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବାର ଇଏ ପୂର୍ବ ସୂଚନା, ତା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ତାର ଫଳସ୍ୱରୂପ ଆଜି 7 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଗସ୍ତ କରିଛନ୍ତି। ସାର୍, ବିରୋଧୀ କହୁଛନ୍ତି ଯେ ଯେତେବେଳେ ନିର୍ବାଚନ ଆସୁଛି କେନ୍ଦ୍ରରୁ ଲୋକ ଆସୁଛନ୍ତି, କିନ୍ତୁ ମୂଳପୋଛ କରିବା ପାଇଁ ଯେଉଁଭଳି ଆସୁଛନ୍ତି, କିନ୍ତୁ ଏଠି ହାର ମାନିକି ଯାଉଛନ୍ତି। ନାଇଁ, ଏ କଥା ଯିଏ କହୁଛି ସିଏ ପ୍ରଥମେ ତର୍ଜମା କରିବା ଦରକାର ଯେ ଭାରତୀୟ ଜନତା ପାର୍ଟି 2014 ମସିହାରେ 18%ର ଦଳ ଥିଲା, 2019ରେ ତାର ପ୍ରତିଶତ ଜଷ୍ଟ ଡବଲ ହେଲା, 32% ଭୋଟ ପାଇଲା। ଆଜି ମଧ୍ୟ ଜିଲ୍ଲା ପରିଷଦରେ ଭାରତୀୟ ଜନତା ପାର୍ଟି 70 ଲକ୍ଷ ଭୋଟ ପାଇଛି। ତେଣୁ ମୂଳପୋଛ ଯିଏ କହୁଛି ସେ ଗଣିତଟାକୁ ଚିନ୍ତା କରିନି, ସେଥିପାଇଁ କହୁଛି। ତେଣୁ ଏଠି ବିଜୁ ଜନତା ଦଳର ମୂଳପୋଛ ହେବ, ସଫାୟା ହେବ। ସେଥିପାଇଁ ଓଡ଼ିଶାରେ ଲୋକମାନେ ଧୀରେ ଧୀରେ ମନ ବଳାଇବା ଆରମ୍ଭ କରିଛନ୍ତି ଆଉ ଭାରତୀୟ ଜନତା ପାର୍ଟି ସେଥିପାଇଁ ପରିଶ୍ରମ କରିବା ଆରମ୍ଭ କରିଛି। ସାର୍, ବିଜେଡି ତରଫରୁ କୁହାଯାଉଛି ପୂର୍ବ ନିର୍ବାଚନରେ 5 ଲକ୍ଷ ଭୋଟ ପାଇଥିଲେ, ଏଥର 1.5 କୋଟି ପାଖାପାଖି ଭୋଟ ପାଇଲେ। ଦେଖନ୍ତୁ, କହିବା ପାଇଁ କାହାକୁ ମନା ନାହିଁ। ବିଜୁ ଜନତା ଦଳର ଭୋଟର ହାରକୁ ଯଦି ଦେଖିବେ, ତାଙ୍କର ହାର କ୍ରମାଗତ ଭାବରେ 2009, 2014, 2019ରେ କମୁଛି। ଯଦି ଭୋଟର ହାରକୁ ଆପଣ ଦେଖିବେ ପ୍ରତିଶତରେ, ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟିଏ ଦଳ ଯାହାର କ୍ରମାଗତ ଭାବରେ ହାର ବଢ଼ି ବଢ଼ି ଚାଲିଛି, ତେଣୁ ଇଏ ହେଉଛି ପ୍ରକୃତର ଗଣିତ। ତେଣୁ ଗଣିତକୁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବେ। ସେ ଆଜି ଯେଉଁଭଳି ଭାବେ କହିଛନ୍ତି ଯେ ଇଡି କଥା କହିଛନ୍ତି ଏବଂ CBI କଥା, ରେଡ୍ କଥା କହିଛନ୍ତି, କେନ୍ଦ୍ରମନ୍ତ୍ରୀ ହିସାବରେ କେତେ ଯୁକ୍ତିଯୁକ୍ତ? ନିଶ୍ଚିତ ଭାବରେ ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ ସେ କିଭଳି ଭାବରେ ତାଙ୍କର ବକ୍ତବ୍ୟ ରଖିବେ ଏବଂ କେଉଁଭଳି ବକ୍ତବ୍ୟ ରଖିଲେ ତାଙ୍କର ନିଜର ଗାରିମା ବଜାୟ ରହିବ, ସେ କଥା ସେ ଜାଣିବା ଉଚିତ। ତା ନହେଲେ ଓଡ଼ିଶାବାସୀ ଏଭଳି ବକ୍ତବ୍ୟକୁ ତ ଗ୍ରହଣ କରିବେ ନା, ନାପସନ୍ଦ କରିବେ, କେବଳ ନୁହଁ ତାଙ୍କୁ ମଧ୍ୟ ତାଙ୍କର ଯେଉଁ ବିବୃତ୍ତି, ସେ ବିବୃତ୍ତିକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ନିନ୍ଦା କରିବେ। କଂଗ୍ରେସ କାହିଁ ପଛରେ ପଡ଼ିବ? ଆମର ବି କାମ ଚାଲିଛି ଜୋରସୋରରେ। ଯାହାର ଗଭର୍ଣ୍ଣମେଣ୍ଟ ଥାଏ ସେ ମନ୍ତ୍ରୀ ଆସୁଥାନ୍ତି, ମନ୍ତ୍ରୀ ଯିବା ଆସିବା ଏଠି ସେ ପ୍ରୋସେସ୍, ଏଠି ନୂଆ କଥା ନୁହଁ ଏଥିରେ। ଏବଂ BJD ହାତରେ କ'ଣଟା ଅଛି କି? କେନ୍ଦ୍ର ଅବହେଳା ବୋଲିକରି ପାର୍ଟି କରୁଥିଲେ ଆଗରେ, ବର୍ତ୍ତମାନ ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। 22 ବର୍ଷ ହୋଇଗଲା ଏଇ ମୁଖ୍ୟମନ୍ତ୍ରୀ, ଯଦି ଫାର୍ଷ୍ଟ ଆୱାର୍ଡ଼ ପାଉଛନ୍ତି ଏଠି, କେତେ ପ୍ରାଇଜ୍ ଆଇଛି ତ ଏଇଟା ନୂଆ ନୁହଁ, ଆଗରୁ ବହୁତ ପ୍ରାଇଜ୍ ପାଇସାରିଛନ୍ତି ଫାର୍ଷ୍ଟ ପ୍ରାଇଜ୍। ଆଉ ସେପଟେ ଯଦି ଦେଖିବେ, ଚାଷୀଠୁ ଆରମ୍ଭ କରି ଯୁବକଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଏ BJD ସରକାର ବିଫଳ। ଦରଦାମ ବୃଦ୍ଧି, GST ଲଗେଇଲେ କେନ୍ଦ୍ର ସରକାର, ଯିଏ ସେଠି ଚୁପ୍ ହୋଇକରି ବସୁଛନ୍ତି, ନିରବଦ୍ରଷ୍ଟା, ପ୍ରତିବାଦ ବି ନାହିଁ। ସେଥିପାଇଁ ଆଜି ଅବସ୍ଥା ଓଡ଼ିଶାର ଗୋଟେ ଦରିଦ୍ର ରାଜ୍ୟ ଭାବରେ ହୋଇଗଲାଣି। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଜନସାଧାରଣ ଜାଣିସାରିଲେଣି ଏଇସବୁ କାର୍ଯ୍ୟକ୍ରମ ଯାକ। ଆମେ ଯେଉଁଟା ଆମେ ବର୍ତ୍ତମାନ ପଦଯାତ୍ରା ଯେଉଁଟା ଆମେ ହାତକୁ ନେଉଛୁ, ସେଇଟା ଆମକୁ ହାରାହାରି 2-3 ମାସ ଖଣ୍ଡେ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ଏବଂ ଆଗକୁ ଭାରି ସକ୍ସେସଫୁଲି ଲୋକମାନଙ୍କ ପାଖରେ ଆମେ ଏ ଯେଉଁ BJD ଏବଂ BJPର ବିଫଳତା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ ବୋଲି ମୋର ଦୃଢ଼ ବିଶ୍ୱାସ। ଏବଂ ଜନସାଧାରଣ, ଓଡ଼ିଶା ଜନସାଧାରଣ, ବୁଦ୍ଧିଜୀବୀ ଜନସାଧାରଣ ସମସ୍ତେ ଜାଣିସାରିଲେଣି, ଯୁବଠୁ ଛାତ୍ରଠୁ ମହିଳାଠୁ ଚାଷୀଠୁ ସମସ୍ତେ ସବୁ କ୍ଷେତ୍ରରେ ଓଡ଼ିଶା ହେଉଛି ଅବହେଳିତ। ଏହି ସରକାର କିଛି ବି ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ, ମୌଳିକ ସୁବିଧା ବର୍ତ୍ତମାନ ସୁଦ୍ଧା ହୋଇପାରିଲା ନାହିଁ।